ଚା ଖାଆନ୍ତି ନା ପିଅନ୍ତି? ନା ବେ ପିଅନ୍ତି। ଚାହା ପିଅନ୍ତି। ଚାହା କଣ କରନ୍ତି? ହଁ ଅନେଇଲୁ ଟିକେ ମତେ ଦବୁ? କାହିଁକି? ତତେ ପଇସା ଦେବି। ପଇସା ନେବିନି ମୁଁ ତୋଠୁ। ଏଇ ତମ ଭାଇ ଆଇଲେ। ଭାଇ ଟିକେ ଅନେଇଲ। ଭାଇ କଣ ଖାଇଛ? ରୂପମ ଭାଇ ଆଜି କଣ ଖାଇଛ ତମେ? କ୍ଷୀର ପିଇଛ? ସକାଳୁ କ୍ଷୀର ପିଇଛ? ଏଇ ଭାଇ ଭଉଣୀ କାଇଁ? ତମ ଭାଇ କାଇଁ? ତମ ଭାଇ କାଇଁ? ବୋପଲୋ ଫୁଲେଇ